ଜାଣିଲୁ ରେ ରାଜା, ଏ ବର୍ଷ ମୋର ଧାନ ଫସଲ ଭଲ ହେଇଛି। ବହୁତ କଷ୍ଟରେ ଫସଲ କରିଥିଲି। ହଁ ପରା ଭାଇ, ତମେ ଠିକ କଥା କହୁଛ। ଏ ଧାନ କାଟି ଶୀଘ୍ର ବେପାରୀକି ଦେଇଦିଅ। ମୁଁ ନ୍ୟୁଜରେ ଦେଖିଥିଲି ଆଗକୁ ବାତ୍ୟା ଆସୁଛି ବୋଲି। ଆରେ ନାଇଁ ରେ ରାଜା, ସେମାନେ ମିଛ କହୁଛନ୍ତି। ଏ ବାତ୍ୟା ମେଘ କିଛି ହବନି। ବହୁତ ଖରା ହେଲାଣି, ଚାଲ ଏଥର ଆମେ ଘରକୁ ଯିବା। ରାଜା କହୁଥିଲା ବାତ୍ୟା ହବ ବୋଲି। ମୁଁ ଟିକେ ନ୍ୟୁଜ ଟା ଦେଖେ। ମାଡି ଆସୁଛି ବାତ୍ୟା, ଓଡ଼ିଶାରେ କରିବ କି ଲ୍ୟାଣ୍ଡଫଲ୍? ଆରେ ମୋ ଫସଲ ତ ସବୁ ମେଘ ବାତ୍ୟାରେ ନଷ୍ଟ ହେଇଗଲା। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୋ ପରିବାର କେମିତି ଚଳିବ? ଆରେ ବାବୁ, ମନ ଦୁଃଖ କରୁଛ କଣ ପାଇଁ? ମୁଁ ତୁମ ଘର ପରିବାର ଚଳେଇବି। ମୋର ଏଇ ପାଖ ଗାଁରେ ଗୋଟେ ମନ୍ଦିର ଅଛି। ତୁମେ ସେଠି ଚନ୍ଦନ ଘୋରି ପାରିବ, ତୁଳସୀ ମାଳ ଗୁନ୍ଥି ପାରିବ। ବାବୁ ଆରେ ସେ ପୁଅ କୁଆଡେ ଗଲା? କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ